ଗୋଟିଏ ଏଟିଏମ୍ରୁ ଟଙ୍କା ଲୁଟିବା ପରେ ଏଟିଏମ୍କୁ ନିଆଁ ଲଗାଇ ଜାଳିଦେଲେ ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଥିବା ହିଟାଚି ନାମକ ଏକ ଘରୋଇ ଏଟିଏମ୍ରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି, ଯାହାକି 80 ହଜାରରୁ ଅଧିକ ଟଙ୍କା ଲୁଟ୍ ହୋଇଥିବାର ସୂଚନା ମିଳିଥିବା ବେଳେ ଲୁଟ୍ ପରେ ଦୁର୍ବୃତ୍ତମାନେ ଏଟିଏମ୍ଟିକୁ ଜାଳି ଦେଇଥିବାର ଦେଖିବାକୁ ମିଳିଛି। ପରେ ଖବର ପାଇ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଆଉ ବସ୍ତା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସେପଟେ ଏଟିଏମ୍ ଲୁଟ୍ କରିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଗ୍ୟାସ୍ ସିଲିଣ୍ଡର ଓ କଟରକୁ ପକାଇ ଦେଇ ଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ କି ପୁଲିସ ଜବତ କରି ଏହାର ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।